ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଯେଉଁ ବର୍ଣ୍ଣମାନେ ନିଜେ ଉଚ୍ଚାରିତ ହୋଇନିପାରନ୍ତି, ସେମାନେ ସ୍ୱରବର୍ଣ୍ଣର ସାହାଯ୍ୟ ନେଲେ ଉଚ୍ଚାରିତ ହୋଇପାରସନ୍, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ମୋଟ 38ଟି ଅଛି, ଯଥା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ଲ ଓ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ମୋଟ ବ୍ୟଞ୍ଜନ ବର୍ଣ୍ଣ 38ଟି ଭିତରେ 32ଟି ଧ୍ୱନି ଅଛି, ଯଥା କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ବାଣିଲ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ ସହ। ଏହି 32ଟି ଧ୍ୱନି, 38ଟା ବର୍ଣ୍ଣ ମଧ୍ୟରେ 32ଟି ଧ୍ୱନି ମାତ୍ର ଅଛି। ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ମୋଟ 25ଟି ଅଛି, ଯେନ୍ଟାକି କରୁ ମ ପର୍ଯ୍ୟନ୍ତକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ବର୍ଗୀୟ ବ୍ୟଞ୍ଜନର ବିଭାଗ ଦେଖମା ବେଲେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କ, ଖ, ଗ, ଘ, ଙ, ତାହାକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। ଚ ବର୍ଗରେ ଚ, ଛ, ଜ, ଝ, ଞ, ଚ ବର୍ଗକୁ କୁହାଯାଏ ତାଲବ୍ୟ ବର୍ଣ୍ଣ। ଟ ବର୍ଗରେ ଟ, ଠ, ଡ, ଢ, ଅଣ, ଟ ବର୍ଗକୁ କୁହାଯାଏ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗରେ ତ, ଥ, ଦ, ଧ, ନ, ତ ବର୍ଗକୁ କୁହାଯାଏ ଦନ୍ତ୍ୟ ବର୍ଣ୍ଣ। ପ ବର୍ଗରେ ପ, ଫ, ବ, ଭ, ମ, ପ ବର୍ଗକୁ କୁହାଯାଏ ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ପ୍ରଥମରେ ପଢ଼ିଲା ଆମେ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ, ବଚନ ଦେଖମା ଅବର୍ଗ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ। ଅବର୍ଗ ବ୍ୟଞ୍ଜନମାନଙ୍କର ତାଙ୍କର ବର୍ଗ ନିନ, ସେମାନଙ୍କର ଉଚ୍ଚାରଣ ସ୍ଥାନ ସବୁ ଭିନ୍ନ ଭିନ୍ନ ଅଟେ। ଯେପରି ଅନ୍ତସ୍ଥ ବର୍ଣ୍ଣ ଜ, ୟ, ର, ଲ, ଲ ଓ। ଉଷ୍ମବର୍ଣ୍ଣ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ ସହକୁ ଉଷ୍ମବର୍ଣ୍ଣ କୁହାଯାଏ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ନ୍ୟ, ଙ, ଅଣ, ନ, ମ ଓ ଅନୁନାସିକ ବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାହାକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ନି ହୁଏ, ତାହାକୁ ଅଘୋଷ ବ୍ୟଞ୍ଜନ କୁହାଯାଏ, ଯଥା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ। ସଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ଅର୍ଥାତ୍ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ ଯଦି କମ୍ପିତ ହୁଏ, ତାହାକୁ ସଘୋଷ ବ୍ୟଞ୍ଜନ କୁହାଯାଏ, ଯଥା ଜ, ର, ଲ ଓ। ଧନ୍ୟବାଦ।